ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ଆଦିବାସୀ ନେତା ନେତ୍ରୀ ଗଭର୍ଣ୍ଣର ପାଖରେ ଫେରାଦ ହେଲୁ। ଏକ ତ ସବୁଠାରୁ ମୁଖ୍ୟ ବିନ୍ଦୁ ବିଷୟବସ୍ତୁ ହେଉଛି 1996ରୁ ପେସା ଆକ୍ଟ କେନ୍ଦ୍ର ସରକାର ଜାରି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ତାର ନିୟମ ବନିନାହାନ୍ତି, ଯେଉଁଟା ରାଜ୍ୟସ୍ତରୀୟ ହେବା କଥା ନିୟମ ବନିନାହାନ୍ତି। ତଦ୍ୱାରା ଯେଉଁ ଉଦ୍ଦେଶ୍ୟ ନେଇକରି ପେସା ଆକ୍ଟ କରିଥିଲେ କେନ୍ଦ୍ର ସରକାର ତାର ଲାଭ ଆଦିବାସୀ ପାଇପାରୁନାହାନ୍ତି ଏବଂ ଦିନକୁ ଦିନ ତଳିତଳାନ୍ତ ହୋଇଯାଉଛନ୍ତି। ଏ ବିଷୟବସ୍ତୁ ନେଇକି ବିଶେଷ ଆଲୋଚନା ହୋଇଛି ଗଭର୍ଣ୍ଣର ସହିତ। ତା ସହିତ ଫରେଷ୍ଟ ରାଇଟ୍ସ ଆକ୍ଟ ସରକାର ବହୁତ ବାହାବା ନେଇଛନ୍ତି, ଏତେ ପଟ୍ଟା ଇସ୍ୟୁ କରିଦେଲୁ କିନ୍ତୁ ଆପଣ ଜମିନ ସ୍ତରକୁ ଯାଆନ୍ତୁ, ପଟ୍ଟା ଥିଲେ ମଧ୍ୟ ସେଠି ଚାଷ କରିପାରିବେ ନାହିଁ, ଚାଷ କଲେ ମଧ୍ୟ ସେଠି ଯେ ଉତ୍ପାଦନ ଯେଉଁଟା ହେବ ଧାନ ହେଉ ଯାହା ହେଉ ମଣ୍ଡିରେ ବିକିପାରିବେ ନାହିଁ, କିମ୍ବା ସେ ଜମିକୁ ମର୍ଗେଜ୍ ରଖିକି ବ୍ୟାଙ୍କରୁ ଲୋନ୍ ନେଇପାରିବେନି। ଅର୍ଥ ମାନେ ଏ ଏଫ୍ଆଇଆର୍ରେ ଏତିକି ପଟ୍ଟା ଇସ୍ୟୁ କରିବାର ଅର୍ଥ କ'ଣ? ଏ ବିଷୟବିନ୍ଦୁକୁ ନେଇଗଲୁ। ନିୟମ ଅଛି ସମସ୍ତ ସେଡ୍ୟୁଲ୍ ଏରିଆରେ ସେଡ୍ୟୁଲ୍ ଜିଲ୍ଲାମାନଙ୍କରେ ସ୍ଥାନୀୟ ନିଯୁକ୍ତି ହେବା କଥା ଚତୁର୍ଥ ଏବଂ ତୃତୀୟ ଶ୍ରେଣୀର କର୍ମଚାରୀ ପଦ ପାଇଁ, ଓଡ଼ିଶା ସରକାର ବିଲକୁଲ ପାଳନ କରୁନାହାନ୍ତି। ଅଥଚ ଅନ୍ୟାନ୍ୟ ରାଜ୍ୟ ସରକାର ଯେଉଁ ଜିଲ୍ଲା ଅନୁସୂଚିତ ଜିଲ୍ଲା ସେଡ୍ୟୁଲ୍ ଜିଲ୍ଲା ସେଇଠି ଏ ନିୟମଟା ଲାଗୁ ହେଉଛି। ଓଡ଼ିଶାରେ 23% ପାଖାପାଖି ହେଉଛନ୍ତି ଆଦିବାସୀ, କିନ୍ତୁ ଉଚ୍ଚ ଶିକ୍ଷାରେ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର ଆଗ୍ରହ ବଢ଼ିଛି ଆଦିବାସୀ ସମାଜରେ ମଧ୍ୟ, କିନ୍ତୁ ଉଚ୍ଚ ଶିକ୍ଷାରେ ମେଡ଼ିକାଲ ଇଞ୍ଜିନିୟରିଂରେ ରାଜ୍ୟ ସରକାର ମାତ୍ର 12% ରଖିଛନ୍ତି, ଯାହାଦ୍ୱାରା ଉପାନ୍ତ ଅଞ୍ଚଳ ଆଦିବାସୀ ଅଞ୍ଚଳରେ ଡକ୍ଟର ଅଭାବ ହେଉଛି। ତେଣୁ ହାୟର ଏଜୁକେସନରେ ଯେତିକି 23% ଆଦିବାସୀଙ୍କୁ 23% ମାନ୍ୟତା ରିଜର୍ଭେସନ୍ ହାୟର ଏଜୁକେସନରେ ଦେବା ପାଇଁ ମଧ୍ୟ କୁହାଯାଉଛି। କେନ୍ଦ୍ର ସରକାର ବାରମ୍ବାର କହିଛନ୍ତି ଏବଂ ବର୍ତ୍ତମାନ ମୋଦି ସରକାର ତ ବହୁତ ଗୁରୁତ୍ୱ ଦେଉଛନ୍ତି ଯେ ପାଠପଢ଼ାଟା ପ୍ରାଥମିକ ସ୍ତରରେ ହେବା କଥା ଆମର ଆଞ୍ଚଳିକ ଭାଷାରେ। ଆଦିବାସୀମାନଙ୍କର ପ୍ରତି ଆଦିବାସୀମାନଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଭାଷା ଅଛି ଏବଂ ତାଙ୍କର ନୀତି ନିୟମ ସବୁ ଅଲଗା ପ୍ରକାର ଅଛି, କିନ୍ତୁ ନାଁକୁ ମାତ୍ର କିଛି ଭାଷା ଶିକ୍ଷକ ପୋଷ୍ଟିଂ କରିଦେଲେ। ଏବଂ ଏହି ପ୍ରକାର ମଧ୍ୟ ହେଇଛି ଘଟଣା ଯେ ଜଣେ କୋୟା ଭାଇଙ୍କୁ ଚନ୍ଦାହାଣିରେ ପୋଷ୍ଟିଂ କରିଦେଲେ ନବରଙ୍ଗପୁରର, ଯେଉଁଠି କୋୟା କହି ଜାଣନ୍ତି ନାହିଁ। ଅର୍ଥାତ୍ କିଛି ସିମ୍ବଲିକ ହିଁ କିଛି ଭାଷା ଶିକ୍ଷକ ପୋଷ୍ଟିଂ କରିଦେଲେ, କିନ୍ତୁ ସେଥିରେ କାର୍ଯ୍ୟ ହେବାର ନାହିଁ। ଆମର ଦାବି ରଖିଛୁ ଯେ ଯେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ସମସ୍ତଙ୍କର ଭାଷାର ପ୍ରିଜର୍ଭେସନ୍ କରାଯାଉ, ତା'ର ସଂରକ୍ଷଣ କରାଯାଉ ଏବଂ ଚେଷ୍ଟା କରନ୍ତୁ 8th ସେଡ଼୍ୟୁଲ୍ରେ ସାମିଲ କରିବା ପାଇଁ। ସେଥିରେ ବହୁଭାଷୀ ଭାଷା ଗୁଡ଼ାକ ହେଲା ସମ୍ବଲପୁରୀ, ଯେମିତି କୋୟା, ଗୋଣ୍ଡି, ହାଲବି, ଏମିତି ବହୁତ ଗୁଡ଼ିଏ ଭାଷା ଅଛି। ପ୍ରତି ଜାତିର ଭାଷାକୁ ସଂରକ୍ଷଣ କରାଯାଉ ଏବଂ ସେ ଅନୁସାରେ ତା'ର ବ୍ୟବସ୍ଥା କରନ୍ତୁ। ତ ଏବଂ କିଛି ଦେଖାଯାଉଛି ବିଗତ ଦିନରେ ନର୍ସିଂ ପରି ବିଭିନ୍ନ ଟେକ୍ନିକାଲ ଶିକ୍ଷା ପାଇଁ 50,000 ଟଙ୍କାର ଗୋଟେ ଗୋଟେ ଛାତ୍ରୀକୁ ବର୍ଷକୁ ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ରାଜ୍ୟ ସରକାର କାଟିକି ତାକୁ 24,000 କରିଦେଇଛନ୍ତି। ଏହି ପ୍ରକାର ଯେଉଁ ଯେତିକି ପାତରଅନ୍ତର କରୁଛନ୍ତି ବିଶେଷ କରିକି ପେସା ଏବଂ FRA, ତାଦ୍ୱାରା ସୁନ୍ଦରଗଡ଼ ପରି କେଉଁଝର ପରି ଜିଲ୍ଲା ଯେଉଁଠି ଏତେ ଖଣିରେ ଅମ୍ବାଡ଼ିରେ DMFରେ 1,000,000 କୋଟି ଟଙ୍କା କେନ୍ଦ୍ର ସରକାର ପାଉଛନ୍ତି, ରାଜ୍ୟ ସରକାର ପାଉଛନ୍ତି କେନ୍ଦ୍ରଠୁ, କିନ୍ତୁ ଆଦିବାସୀଙ୍କର କେଉଁ ଅବସ୍ଥା ହେଇଛି? ପେସା ଆକ୍ଟ ଲାଗୁ ନହେବା ଦ୍ୱାରା ତା'ର ସବୁଠୁ ବଡ଼ କୁପରିଣାମ ଏହିସବୁ ଅଞ୍ଚଳ ଭୋଗୁଛନ୍ତି। ଏବଂ ଦକ୍ଷିଣରେ ଯଦି କହିବା ତାହେଲେ ପୋଲାବରମ୍ ବୁଡ଼ିବାକୁ ଯାଉଛି, ପୋଲାବରମ୍ରେ ମାଲକାନଗିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମସଭା ହୋଇନାହିଁ ଏ ପେସା ଆକ୍ଟ ଲାଗୁ ନହେଇଥିବା ଯୋଗୁଁ। ଏବଂ ଓଡ଼ିଶାର ସାରା ଗ୍ରାମାଞ୍ଚଳ ବିଶେଷ କରି ଆଦିବାସୀ ଅଞ୍ଚଳରୁ ବାଲିଠାରୁ ନେଇକି ସବୁ ଚାଲାଣ ବାହାରକୁ ହେଉଛି ଏବଂ ସ୍ଥାନୀୟ ବାସିନ୍ଦାକୁ ବାଲି କ୍ୟୁବିକ୍ ମିଟର 3,000-4,000 ଟଙ୍କାରେ କିଣିବାକୁ ପଡ଼ୁଛି। ଅତଏବ ପେସା ଆକ୍ଟ, ଫରେଷ୍ଟ ରାଇଟ୍ ଆକ୍ଟ, ରିଜର୍ଭେସନ୍ ଉଚ୍ଚ ଶିକ୍ଷାରେ ଏବଂ ଯେଉଁ ଏଥିରେ ଲୋନ୍ ଦେବା କଥା ମର୍ଗେଜ୍ ରଖିକି ଆଦିବାସୀଙ୍କର ଜମିଜମାକୁ, ଏହି ସବୁ ଦାବି ରଖିଛୁ, କପି ମଧ୍ୟ ଆପଣ ପାଇଯିବେ, ଏହିସବୁ ଫେରାଦ ରଖିଛୁ। ଗଭର୍ଣ୍ଣର ବହୁତ ସକାରାତ୍ମକ ଭାବରେ ଆମକୁ ଆଶ୍ୱାସନା ଦେଇଛନ୍ତି, ଉଚିତ ଜାଗାରେ ସ୍ଥାପନ କରିବେ ଆଶା କରୁଛୁ, ତାଙ୍କ ଦ୍ୱାରା କିଛି ହେବ।